ସାଙ୍ଗମାନେ ଟିଙ୍ଗା ସକାଳୁ ସକାଳୁ କାମରେ ଲାଗି ଯାଇଛନ୍ତି ଗଛପତ୍ର ଅବରା ହାଣିବାରେ। ତାପରେ ହାଣି ସାରିଲା ପରେ ସାଙ୍ଗମାନେ ଦେଖୁନାହାନ୍ତି ମୋ ସାର୍ଟ ଏତେ ଜୋରେ ପବନ ହେଉଥିଲା ଉଡ଼ିକି ଛାତ ଉପରେ ପଡ଼ି ଯାଇଥିଲା। ଟିଙ୍ଗା ବି ଛାତ ଉପରୁ ଯାଇକି ଆଣିକି ଆସିଲେ। ତାପରେ ପରିବା ମାର୍କେଟକୁ ଗଲେ। ତାପରେ ଯାହା ମୋ ପାଇଁ ପଇଡ଼ ହଉ କ୍ଷୀର ହଉ ସବୁ ଆଣିକି ଆସିଲେ। ଆଣିକି ଆସିଲା ପରେ ଗୋଟେ ଫ୍ଲିପକାର୍ଟରୁ ଗୋଟେ ଗାଉନ୍ ଅର୍ଡ଼ର କରିଥିଲି, ସେଇଟା ଆସିଥିଲା ତ ଦେଖିବାକୁ ଯାଉଥିଲି। ତାପରେ ସେ ଆଣିକି ପଇଡ଼ ଦେଲେ ନା ପିଇସାରେ। ତାପରେ ଦେଖିବ ମୁଁ କହିଲି ମୁଁ ଟିକେ ପିଉଛି, ତମେ ଟିକେ ଦେଖିଲ କେମିତି ଲାଗୁଛି। ତାପରେ ଟିଙ୍ଗାକୁ ଲାଗିଗଲେ ତାଙ୍କର ଡ୍ରେସ୍ ଆଡ଼େଇବାରେ, କହୁଥିଲେ ତ ଭଲ ଲାଗୁଛି କଟନ୍ ଥିଲା। ମୁଁ କହିଲି ମୁଁ ଦେଲ ଟିକେ ମୁଁ ଟିକେ ଦେଖିବି କେମିତି ଦେଖାଯାଉଛି। ଟିଙ୍ଗାକୁ କେମିତି ନଜର ଦେଖୁନା କେମିତି ଅନେଇକି ରହିଛନ୍ତି। ସବୁବେଳେ କିଣି ଖାଉଛି ମା ପାଟି କରୁ, ସେଥିପାଇଁ ବାସି ରୁଟି ତରକାରୀ ରଖିଥିଲି ଭାବିଲି ଖାଇଦେବୁ, କିନ୍ତୁ ଟିଙ୍ଗାକୁ ନା ଉପମା ତରକାରୀ କିଣିକି ଆଣିଲେ କେବେ ଖାଇଲେନି, ଇଚ୍ଛା ହଉଛି ମାରି ପକେଇବାକୁ। କାଉ ପାଇଁ ଯେତେ ବାସି ରୁଟି ରଖିଲେ ବି ନା କାହାକୁ ଦେଖେ, ନା କାହାକୁ ଦେଖିଲେ ବି ଡାକିଲେ ଆସେନି। କିନ୍ତୁ ସାଙ୍ଗମାନେ ଆଜି ଖୁସିର କଥା ଟିଙ୍ଗାକୁ ଡାକିଲେ ବୋଲି ସେ ଆସିଲେ। ମୁଁ ଲୁଚିକି ରହିଲି ଭିଡ଼ିଓ କରିବି ବୋଲି, ସତ କାଉ ଆସିଲା ନେଇକି ଗଲେ। ବହୁତ ଖୁସି ଲାଗିଲା, ଟିଙ୍ଗାକୁ ତ ବହୁତ ଲକି ପର୍ସନ। ତାପରେ ଭାତ ଖାଇସାରିଲା ପରେ ମୋ କାହ୍ନା ପାଇଁ ଆସିଲା କମଳ, ଆଉ ତା ପାଇଁ ଆସିଥିଲା ମୟୂରଚୂଳ। ଦେଖିକି ବହୁତ ଖୁସି ଲାଗିଲା। ଭିଡ଼ିଓଟି ଭଲ ଲାଗିଲା ସାଙ୍ଗମାନେ ନିଶ୍ଚୟ ସବସ୍କ୍ରାଇବ୍ କରିବେ।